ସ୍ୱପ୍ନ ଦେଖାଇ ଠକି ଦେଲେ ମନ୍ତ୍ରୀ, ଫଳକରେ ସୀମିତ ରହିଗଲା ରାସ୍ତା। ଗାଁକୁ ସଂଯୋଗ କରୁଛି ଏହି ମାଟି ରାସ୍ତା, ହେଲେ ତାହା ଅତି ଶୋଚନୀୟ। କାଦୁଅ ପଛେ ପଛେ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାଆସ କରୁଛନ୍ତି ଲୋକେ। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକରେ ଥିବା ରାସ୍ତାର ଦୁରାବସ୍ଥା। ବାହାରଣା ପଞ୍ଚାୟତର ଜଳଛତ୍ର, ଓଡ଼ଗାଁ ସମେତ 8ଟି ଗାଁରେ ଏ ହେଉଛି ବିକାଶର ବାସ୍ତବ ସ୍ଥିତି। ନିର୍ବାଚନ ପୂର୍ବରୁ ଅର୍ଥାତ୍ 2019 ମସିହାରେ ପ୍ରାୟ 2,47,36,000 ଟଙ୍କା ବ୍ୟୟ ଅଟକଳରେ ଶ୍ରୀ କୋଇଲିଠାରୁ ନୂଆପାଟଣା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ହେଲେ ଦୁଃଖର ବିଷୟ, ଆଜି ଯାଏଁ ଆରମ୍ଭ ହୋଇପାରିଲା ନାହିଁ ରାସ୍ତା କାମ, ଫଳରେ ଏହି ଖାଲ ଖମା କଚ୍ଚା ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଦୀର୍ଘ ଦିନ ଧରି ଏହି ରାସ୍ତାଟି ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାସ୍ତା 15 ମାସ ତଳେ ଆମର ମାନ୍ୟବର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ନିମାପଡ଼ାର ବିଧାୟକ, ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ 15 ମାସ ତଳେ ଆକୁ ଶିଳାନ୍ୟାସ କରିଥିଲେ। ପ୍ରାୟ 2.5 କୋଟି ଟଙ୍କା, 2.5 କୋଟି ଟଙ୍କା ଏଠି ଯେତେବେଳେ ଶିଳାନ୍ୟାସ କଲେ, ଫୁଲମାଳ ପକାଇଲେ, ପଥର ଉପରେ ଫୁଲମାଳ ପକାଇଲେ, ଆମେ ପଚାରିଥିଲୁ ଯେ ଭାଇନା ଏ ରୋଡ଼ କେବେ କାମ ହେବ, ନା ନଗଦରେ ମୁଁ ଆକୁ ଅଧେ ପିଚୁ ଅଧେ ଢଳେଇ କାମ କରିବି। ଆଉ ଦୀର୍ଘ 15 ମାସ ହେଲେଇ କିନ୍ତୁ କାମର ନାଁ ଗନ୍ଧ କିଛି ନାହିଁ। ତାପରେ ବିଧାୟକ ମହୋଦୟ ତ ମନ୍ତ୍ରୀ ହେଇଗଲେଣି, ମନ୍ତ୍ରୀଙ୍କୁ ପଚାରିଲେ ମନ୍ତ୍ରୀ ତାର ଉତ୍ତର କିଛି ଦେଉନାହାନ୍ତି, କି ଏରିଆକୁ ବି ଦିନେ ଆସୁନାହାନ୍ତି ଦେଖିବାକୁ। ଦୀର୍ଘ 15 ବର୍ଷ 20 ବର୍ଷ ହେଲା ଏମ୍ଏଲ୍ଏ ରହିଲଣି, ବର୍ତ୍ତମାନ ଆମେ ତାଙ୍କୁ କହୁଛୁ ରାସ୍ତାଟା ଖରାପ, ରାସ୍ତା କାମ କରିବାକୁ କହିଥିଲୁ। ସିଏ ବର୍ତ୍ତମାନ ଆସିକରି ଏଇ ଗତ ଇଲେକ୍ସନ୍ ଯେଉଁ ଥିଲା 18 ମାସ ତଳେ ଆସି ଫଳକ ମାରିଲେ, ଫଳକ ମାରିକିରି କହିକି ଗଲା ଯେ ଆମେ ରାସ୍ତା କାମ କରିବୁ। 2.5 କୋଟି ଟଙ୍କାର ଫଳକ ଏଇଟା ମାରିଛନ୍ତି ଆମର ନୂଆ ଶ୍ରୀକୋଇଲିରୁ ନୂଆପାଟଣାର ଇଏ, ବର୍ତ୍ତମାନ ସୁଦ୍ଧା ସେମାନେ କିଛି ବି ଏହାର ପ୍ରତିକାର କି କେମିତି ରାସ୍ତା କାମ ହେବ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି ଗାଁକୁ। ଇଲେକ୍ସନ୍ 2 ବର୍ଷ ହେଇଗଲା, ଗୋଟେ ଗାଁକୁ ବି ଦେଖା ନାହାନ୍ତି। ଅଭିଯୋଗ ଏମ୍ଏଲ୍ଏକୁ କରିଛୁ, ବର୍ତ୍ତମାନ ଆମର ଜଳସମ୍ପଦ ବିଭାଗର ତାଙ୍କୁ ବି କରିଛୁ, ସମସ୍ତଙ୍କ ଅଭିଯୋଗ କେହି ବି ଶୁଣୁନାହାନ୍ତି। ତା'ପରେ ଆଗାମୀ ଅଭିଯୋଗ ଆମେ 5-6 ଖଣ୍ଡ ଗାଁରେ ଯେଉଁ ନିର୍ଭରଶୀଳ ଇଏ ରାସ୍ତା ଉପରେ ଅଛୁ, ଆମେ 5-6 ଖଣ୍ଡ ଗାଁ ଲୋକଙ୍କୁ ଡାକି ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ କରିବୁ। ଲୋକଙ୍କୁ ଭଣ୍ଡାଇ ଦେଲେ ମନ୍ତ୍ରୀ, ଭୁଲିଗଲେ ଅଞ୍ଚଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି। ଏହି ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଅନେକ ସମୟରେ ଦୁର୍ଘଟଣା ଘଟି ଶହ ଶହ ଲୋକଙ୍କ ଜୀବନ ଯାଉଛି, ହେଲେ ଏଥିପ୍ରତି କାହାରି ନିଘା ନାହିଁ, କେବଳ ପ୍ରତିଶ୍ରୁତି ମିଳୁଥିବା କହିଛନ୍ତି ୱାର୍ଡ ମେମ୍ବର। କିନ୍ତୁ 15 ମାସ ହେଲା ଇଲେକ୍ସନ୍ ପୂର୍ବରୁ ଏଠି ଫଳକ ମରା ହେଇଛି, ରୋଡ଼ ନାହିଁ। ତାପରେ ଗତ ବର୍ଷ ସ୍କୁଲ ଗାଡ଼ି ଗୋଟେ ପଲଟି ଥିଲା, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲି, ମୁଁ ବରଜକୁ ଯାଉଥିଲି କାମ କରିବା ପାଇଁ, ଛୁଆଙ୍କୁ ବି ମୁଁ ଉଦ୍ଧାର କରୁଛି। ତାପରେ ବହୁତ ଥର ଆମେ ଯେଉଁଠିକି ଯାଇଛୁ, ଜେଇ ପାଖକୁ ଯାଇଛୁ, ଏମ୍ଏଲ୍ଙ୍କ ପାଖକୁ ବି ଆମେ ଯୋଗାଯୋଗ ରଖିଛୁ, କିନ୍ତୁ କିଛି ଆମର ଫଳ ହେଇନି ଆଉ କାମ ବି ହେଇନି। ସେ କେବଳ ଆମେ ଭାବୁଛୁ ସେ ଇଲେକ୍ସନ୍ ପାଇଁ ଇଏ ଫଳକ ମାରିଥିଲେ, ଇଲେକ୍ସନ୍ ପରେ ଜିତିବା ପରେ ସେମାନେ ରହିଗଲେ, ଆଉ କିଛି କଲେନି ଆଉ। କିନ୍ତୁ ଆମେ ଆମ୍ବୁଲାନ୍ସରେ ଯିବା ପାଇଁ ଆମକୁ ବହୁତ ତକଲିଫ ହେଉଛି, ଆମ୍ବୁଲାନ୍ସ ଆସିବାକୁ ବି ଲେଟ୍ ହେଉଛି, ଗାଢ଼ା ଗୁଡ଼ାକ ବି ବହୁତ ହେଇଛି, ରୋଡ଼ରେ ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଛି। ଶିଳାନ୍ୟାସ କରିଥିଲେ, ନିର୍ବାଚନ ସରିଗଲା ସତ, ବିପୁଳ ପରିମାଣରେ ଭୋଟ ହାତେଇଲେ ଏହି ଗ୍ରାମରୁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ମାତ୍ର ନିର୍ବାଚନ ପରେ ଏହି ରାସ୍ତାକୁ ସେମାନେ ଭୁଲିଗଲେ, ମାନ୍ୟବର ଗଣଶିକ୍ଷାମନ୍ତ୍ରୀ। ହେଲେ 15 ମାସ ପରେ ମଧ୍ୟ ଏବେ ବି ସାମାନ୍ୟ ବର୍ଷାରେ ଆଣ୍ଠୁଏ କାଦୁଅରେ ଯାତାୟତ କରୁଥିବା ଏହି ଗ୍ରାମବାସୀଙ୍କ ପାଇଁ କେବେ ଏଠି ହେବ ରାସ୍ତା, ତାହାକୁ କେବଳ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।